ଶୁଭ ସକାଳ ସମସ୍ତଙ୍କୁ। ଆମେ ଏବେ ବାହାରୁଛୁ ତାଳସାରି ଯିବା, ତାଳସାରିରେ ବୁଲି ବୁଲାକି ଆସିବା। ଆଉ ସମସ୍ତେ ରେଡ଼ି ହେଉଛନ୍ତି, ମାଇଁ ବି ଏଠି ବାହାରୁଛନ୍ତି, ମା ସେଠୁ ବି ଧରିଛନ୍ତି, ଆଉ ଏଠି ଆଈ ପଛରେ ଠିଆ ହେଇଛନ୍ତି। ଚାଲ ଏବେ ଆମେ ବାହାରିକି ଯାଉଛୁ, ବାହାରିକି କାର୍ରେ କିଛି ଯିବେ, ବାଇକ୍ରେ ଦୁଇଟା ବାଇକ୍ ଯିବ, ଗୋଟେ କାର୍ ଯିବ। ଆମେ କାର୍ ଚଲେଇବୁ, ଆମେ ବାଇକ୍ ଚଲେଇବୁ ଆଉ। ହାଇ ଫ୍ରେଣ୍ଡସ୍, ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ସେୟାର କରିଥିଲି, କାଲି ଆମର ପାଟ ଥିଲା, ତା ଆଜି ମାନେ ଆଜି ତା ପରଦିନ ଆଜି ଦରିଆ ଯାତ୍ରା। ତ ଦରିଆକୁ ଭକ୍ତମାନଙ୍କ ସହିତ ଆମେ ସମସ୍ତେ ମିଶିକି ଯାଉଛୁ। ତ ସେଇଠି ଶ୍ରାଦ୍ଧ ପଡ଼ିବ ଦରିଆ ପାଖରେ, ଆଉ ଦରିଆରେ ଆମେ ଗାଧୋଇବା। ଦେଖନ୍ତୁ କେମିତି ଟ୍ରାଫିକ୍ ଜାମ୍ ହେଇଯାଇଛି। ଭୁବନେଶ୍ୱର ମହାଦେବ ମନ୍ଦିର ବାସ୍ କରିକି ଯାଉଛୁ, ଟ୍ରାଫିକ୍ ଜାମ୍ ହେଇଛି। ସେମାନେ କେମିତି ତାଙ୍କର ବ୍ରତକୁ ସମ୍ପୂର୍ଣ୍ଣ କରୁଛନ୍ତି, ପାଞ୍ଚ ଦିନର ବ୍ରତକୁ ସେମାନେ ସମ୍ପୂର୍ଣ୍ଣ ଆସୁଛୁ। ତ ଦେଖିବା ଦରିଆ ଯାତ୍ରାରେ କ'ଣ ହେଉଛି। ଦରିଆ ପାଖରେ ଆସି ଆମେ ପହଞ୍ଚିଗଲୁ। ଚାଲ ବଡ଼ମା, ଯାଉ ଶ୍ରାଦ୍ଧ ଦେବା ପାଇଁ, ଶ୍ରାଦ୍ଧ ଦେଇ ସାରିକି ଖାଇକି ଯିବୁ ଗାଧେଇବା ପାଇଁ ଆଉ। ସମସ୍ତେ ଯାଉଛନ୍ତି, ବହୁତ ଫ୍ରିଡମ୍ ହେଇଛି, ବହୁତ ଲୋକ ଆସୁଛନ୍ତି, ଯେଉଁମାନେ ଶ୍ରାଦ୍ଧ ଦିଆ ସରାଣି ସେମାନେ ପଳେଇଲେଣି ସମସ୍ତେ, ଆଉ ଦେଖି ଯାଉଛନ୍ତି। ଦିବାକର ବେହେର ଦାସ, ଦିବାକର ମୁଁ ଏତେ ଏତେ ମୁଁ ଲୋକ ପଠେଇବି ପଇସା କି ସଗଦ ଏ ନନା ପୂଜା କରିବା। ଏବେ ଆମର ନନା ପୂଜା କରାଯାଉଛି, ପୂଜା ତାପରେ ଆମର ଷ୍ଟାର୍ଟ ହବ ପୂଜା। ସେଠି ଅଜାଠି ଆଇଛନ୍ତି, ସେଠି ମା ମାମୁଁ ସେଠି ସେଠି ଆଇଛନ୍ତି। ତାପରେ ଏବେ ପୂଜା ହବ, ଆମର ଶ୍ରାଦ୍ଧ ଦିଆଯିବ। ଶ୍ରାଦ୍ଧ ଦିଆ ସରିଲା ପରେ ଆମେ ସମସ୍ତେ ଯିବୁ ଦରିଆ ଗାଧେଇବା ପାଇଁ। ଆଳୁଦମ ଖାଇବା ପାଇଁ ଯାଉଛୁ, ଆଳୁଦମ ମୁଢି ଖାଲ ଚାଲ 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 ଆଳୁଦମ ମୁଢି ଦିଅ ଖାଇବା। ଗୁଗୁଲ ଆମର ଛତା ଧରି ଠିଆ ହେଇଛନ୍ତି, ଗୁଗୁଲ ମାଇଁ ଏଠି ଖାଉଛନ୍ତି, ଇଧର ମସି ଖାତିସ ଏଠି ଦେଖିଛି, ମୋଟେ ଦେଇଦି ମା ଖାତିସ, ଇଧର ଆଈ ଖାତିସ, ଅଜା ଖାତିସ, ଅଲସୋ ଆଈ ଖାତିସ, ଏଣ୍ଡ ଦିସ୍ ଇଜ୍ ଗୁଗୁଲ। ହ୍ୟାଲୋ ଗୁଗୁଲ, ହାଇ ଗୁଗୁଲ। ଆଇସ୍କ୍ରିମ୍ ଖାଇଯାଉ ସମସ୍ତେ, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଉ, ଆଇସ୍କ୍ରିମ୍ ଆଇ ଆଇସ୍କ୍ରିମ୍ ପାନ, ଏ ପାନ ଦୁଗୁରୁ ମାର୍ପିଟ ଲାଗିବ, ତୁ ତ ହଉ ଲାଗ ଆଉ ସମୁଦ୍ର କୂଳରେ ଆମେ ଛିଡ଼ା ହେଇଛେ।
ସମୁଦ୍ର କୂଳରେ ପହଞ୍ଚି ଗଲେ ଆମେ ସମସ୍ତେ ଏଇଠି ନୌକା ଗୁଡାକ ଅଛି ସେଥିପାଇଁ ଆମେ ସେଠି ଗାଧେଇବା ଆସିଲା ପରେ ବେଲପଣା ଚାଲିଛି ଠିକ ଅଛି କଣ ତରକାରୀ ହବ ଆଜି ଏଠି ଗୁଗୁଲ ବୁଲୁଛନ୍ତି ସାମ୍ପୁ ନେଇ ବର୍ତ୍ତମାନ ମୁନି ଗାଧେଇକି ଫ୍ରେଶ ହେଇଗଲାଣି ଅଲରେଡ଼ି ଗୁଡ଼ୁ ଏଠି ବେଲପଣା ଖାଇବେ ସେଥିପାଇଁ ବସିଛନ୍ତି ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କର ନିଜ ନିଜ କାମ କରିବୁ ତାପରେ ଟିକେ ରେଷ୍ଟ ନେବୁ ଦେଖନ୍ତୁ ଗୁଗୁଲ ତାଙ୍କର ଖେଳ ଖେଳୁଛନ୍ତି ଖାଇବେ ସିଏ ବର୍ତ୍ତମାନ ଏଇଠି ବାଡ଼ିରୁ ଦୁଇଟା ଇଞ୍ଚଡ଼ ଆଣି ରଖାହେଇଛି ଦେଖନ୍ତୁ ଇଏ ବି ବନାଯିବ ଠିକ ଅଛି ଏବେ ତାହେଲେ ରହୁଛି ଦିଦି କ'ଣ କ'ଣ ଆଣିଛନ୍ତି ଯାତ୍ରାରୁ ଦେଖିବା ଏଇଟା କିସ ହେବେ କି ଦିଦି ଏଇପଟେ ଏଇଟା ଏଇଟା ଏଇ ଠାକୁରଙ୍କ ଆମର ଲାଗିବ ଗା ଏଇ ଦିଦି ଏଇସବୁ ଜିନିଷ ଯାତ୍ରାରୁ ନେଇ ଆସିଛୁ ଏବେ ମୁଁ କ'ଣ ଆଣିଛି ଦେଖିବ ଚାଲନ୍ତୁ କ'ଣ ଏଇଗୁଡ଼ାକ ବଢ଼ିଆ ହେଇଛି ମୁଁ ଏଇଗୁଡ଼ାକ ଆଣିବା ପାଇଁ ମୁଁ ଏଇ ଅଣ୍ଡା ରଖିବା ପାଇଁ ଆଣିଛି ଏଇଟା ଏଇଟାରେ ମୁଁ ଅଣ୍ଡା ରଖିଦେଇଛି ଅଲରେଡ଼ି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।